ନମସ୍କାର ବନ୍ଧୁଗଣ। ଥରେ ଭାବନ୍ତୁ ତ, ଏମିତି ଏକ ଦଳ ଯିଏ ବିଶ୍ୱକପ୍ରେ ସେମିଫାଇନାଲ ଖେଳିଥିଲା, ବଡ଼ ବଡ଼ ଦଳକୁ ମାତ୍ ଦେଇଥିଲା, କିନ୍ତୁ ଆଜି ସେହି ଦଳ ବିଶ୍ୱକପ୍ କ୍ରିକେଟ ମାନଚିତ୍ରରୁ ଏକ ପ୍ରକାର ହଜିଯାଇଛି। ଆମେ କହୁଛୁ କେନିଆ କ୍ରିକେଟ ଟିମ୍ ବିଷୟରେ। 2003 ସେହି ସୁବର୍ଣ୍ଣ ଯୁଗର ଆଜିର ଅନ୍ଧକାର ପର୍ଯ୍ୟନ୍ତ କେମିତି ଥିଲା କେନିଆର ଏଇ ଯାତ୍ରା, ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓରେ। କେନିଆ କ୍ରିକେଟର ପ୍ରକୃତ ଗର୍ବ ଆରମ୍ଭ ହୋଇଥିଲା 1996 ମସିହା ବିଶ୍ୱକପ୍ରୁ, ଯେତେବେଳେ ସେମାନେ ଶକ୍ତିଶାଳୀ ୱେଷ୍ଟଇଣ୍ଡିଜକୁ ହରାଇ ପୁରା ବିଶ୍ୱକୁ ଚକିତ କରିଦେଇଥିଲେ। କିନ୍ତୁ ସବୁଠାରୁ ବଡ଼ ଚମତ୍କାର ହୋଇଥିଲା 2003 ବିଶ୍ୱକପ୍ରେ। ଷ୍ଟିଭ୍ ଟିକୋଲଙ୍କ ନେତୃତ୍ୱରେ କେନିଆ ଦଳ ଶ୍ରୀଲଙ୍କା ପରି ଦଳକୁ ପରାସ୍ତ କରିଥିଲା। ପ୍ରଥମ ନନ୍ ଟେଷ୍ଟ ପ୍ଲେଇଂ ନେସନ ଭାବରେ ସେମାନେ ବିଶ୍ୱକପ୍ରେ ସେମିଫାଇନାଲରେ ପହଞ୍ଚି ଇତିହାସ ରଚିଥିଲେ। ସେହି ସମୟରେ ମନେ ହେଉଥିଲା, କେନିଆ ହେବ ବିଶ୍ୱ କ୍ରିକେଟର ପରବର୍ତ୍ତୀ ସୁପର ପାୱାର। କେନିଆର ପତନର କାରଣ କ'ଣ? କିନ୍ତୁ ଏହି ସଫଳତା ବେଶୀ ଦିନ ତିଷ୍ଠି ପାରିଲା ନାହିଁ। 2003 ପରେ କେନିଆ କ୍ରିକେଟର ପତନ ଆରମ୍ଭ ହୋଇଗଲା। ଏହାର କିଛି ମୁଖ୍ୟ କାରଣ ହେଲା ଆଡମିନିଷ୍ଟ୍ରେଟିଭ ଇସ୍ୟୁ। କେନିଆ କ୍ରିକେଟ ବୋର୍ଡ ଭିତରେ ଦୁର୍ନୀତି ଏବଂ ଆଭ୍ୟନ୍ତରୀଣ କନ୍ଦଳ ଦଳକୁ ଦୁର୍ବଳ କରିଦେଲା। ଲ୍ୟାକ୍ ଅଫ୍ ଷ୍ଟ୍ରକ୍ଚର। ଖେଳାଳିଙ୍କ ପାଇଁ ଭଲ ଷ୍ଟାଡିୟମ କିମ୍ବା ଟ୍ରେନିଂ ସୁବିଧା ରହିଲା ନାହିଁ। ନୋ ଫ୍ରେଶ୍ ଟ୍ୟାଲେଣ୍ଟ। ଷ୍ଟିଭ୍ ଟିକୋଲ, ମାରିସ୍ ଓଡୁମ୍ବେ ଏବଂ ଥମାସ ଓଡିଓଙ୍କ ପରି କିମ୍ବଦନ୍ତୀ ଖେଳାଳି ଅବସର ନେବା ପରେ ସେମାନଙ୍କ ସ୍ଥାନ ପୂରଣ କରିବା ପାଇଁ ନୂଆ ଖେଳାଳି ବାହାରିଲେ ନାହିଁ। ଫାଇନାନ୍ସିଆଲ କ୍ରାଇସିସ୍। ପର୍ଯ୍ୟାପ୍ତ ପାଣ୍ଠି ଏବଂ ସ୍ପନ୍ସର ନ ମିଳିବାରୁ ଖେଳାଳିମାନେ ଅନ୍ୟ ପେସା ବାଛିବାକୁ ବାଧ୍ୟ ହେଲେ। ଆଜି କେନିଆ କେବଳ ଆଇସିସିର ଡିଭିଜନ 2 କିମ୍ବା 3 ଦଳ ଭିତରେ ସୀମିତ। ଯେଉଁ ଦଳ 2003 ଭାରତ ବିରୁଦ୍ଧରେ ସେମିଫାଇନାଲ ଖେଳୁଥିଲା, ସେମାନେ ଏବେ ବିଶ୍ୱକପ୍ ପାଇଁ କ୍ୱାଲିଫାୟାର କରିବାକୁ ବି ସଂଘର୍ଷ କରୁଛନ୍ତି। ଆଫଗାନିସ୍ତାନ ଏବଂ ଆୟାରଲାଣ୍ଡ ପରି ଦଳମାନେ ଆଗକୁ ବଢ଼ିଗଲେ, କିନ୍ତୁ କେନିଆ ପଛରେ ରହିଗଲା। କେନିଆ କ୍ରିକେଟର ଏହି କାହାଣୀ ଆମକୁ ଶିଖାଏ ଯେ କେବଳ ପ୍ରତିଭା ଥିଲେ ହୁଏ ନାହିଁ, ତାକୁ ଠିକ୍ ଭାବରେ ପରିଚାଳନା କରିବାକୁ ଏକ ଭଲ ମ୍ୟାନେଜମେଣ୍ଟ ମଧ୍ୟ ଦରକାର। ଆଶା କରୁଛୁ, କେନିଆ ପୁଣି ଥରେ ବିଶ୍ୱ କ୍ରିକେଟକୁ ଫେରିବ ଏବଂ ନିଜର ପୁରୁଣା ଗୌରବ ଫେରି ପାଇବ। ଆପଣମାନଙ୍କୁ କ'ଣ ଲାଗୁଛି, କେନିଆ କ୍ରିକେଟର ଏହି ପତନ ପାଇଁ କିଏ ଦାୟୀ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।